ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ଏନ୍ସିସିର ବରିଷ୍ଠ ବିଭାଗର ଚୟନ ପ୍ରକ୍ରିୟା କରାଯାଇଛି। ଏଥିରେ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଚୟନ ପ୍ରକ୍ରିୟା କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାରର ଶାରୀରିକ ଓ ଲିଖିତ ଦକ୍ଷତାକୁ ପରିଗଣିତ କରି ସର୍ବମୋଟ 35 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିଲା। ଏଥିରେ 12 ଜଣ ଛାତ୍ରୀ ଓ 23 ଜଣ ଛାତ୍ର ଚୟନ ହୋଇଛନ୍ତି। ଏହି ଚୟନ ପ୍ରକ୍ରିୟାରେ 13 ବାଟାଲିୟନ ଏନ୍ସିସି ନବରଙ୍ଗପୁରର ସୁବେଦାର ଏ କୁଣ୍ଡ ଏବଂ ହାବିଲଦାର ଏସ୍ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ଚୟନ କରିଥିଲେ। ଏହି ଚୟନ ପ୍ରକ୍ରିୟାକୁ ସିଟି ଓ ତଥା ଅଧ୍ୟାପକ ତ୍ରିଲୋଚନ ନାୟକ, କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ନୂଆ କରି ଯୋଗଦାନ ଦେଇଥିବା ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା, ସମ୍ପାଦକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା, କୁଳପତି doctor Gautam Ghosh, registrar doctor N V J Rao ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।